ନା ଆଗରୁ ଦେଖାଯାଉଛି କାଳ ବୈଶାଖୀ ଯଦି ଗୋଟେ ଦିନ ହେଉଛି, କାରଣ ଯଦି କିଛି ଏରିଆରେ ଅଧିକ ଏରିଆରେ ହେଲା ତାପରେ ନେକ୍ସଟ ଦିନେ ବା ଦୁଇ ଦିନ ପାଇଁ କାଳ ବୈଶାଖୀ ପ୍ରଭାବ ଏତେ ନଥାଏ। କାଲି ଯେମିତି ଆପଣଙ୍କର ଗଞ୍ଜାମ, ରାୟଗଡ଼ା, ଗଜପତି ଏ ଯେଉଁ ପକେଟରେ କାଳ ବୈଶାଖୀ ଥିଲା, ଆଉ ରାତିରେ ମଧ୍ୟ ଆପଣଙ୍କର କେଉଁଝର, ମୟୂରଭଞ୍ଜ ପକେଟରେ ବି କାଳ ବୈଶାଖୀ ଥିଲା। ଆଜି ଯେମିତି ପଶ୍ଚିମ ଓଡ଼ିଶାରେ କୋଡ଼ିଏ ଗୋଟିଏ ଜାଗାରେ ହେଇପାରେ, ବର୍ତ୍ତମାନ ଯାହା ଦେଖାଯାଉଛି ବଲାଙ୍ଗୀର ଆଉ କଳାହାଣ୍ଡି ଉପରେ କାଳ ବୈଶାଖୀର ସମ୍ଭାବନା ରହିଛି। ନେକ୍ସଟ 1 or 2 hours ଭିତରେ ସେଠି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। କିନ୍ତୁ କାଳ ବୈଶାଖୀ ଆପଣଙ୍କର କାଲି 3 ତାରିଖ 3 ରୁ 3-4 ଭିତରେ କାଳ ବୈଶାଖୀର ସମ୍ଭାବନା ରହୁଛି। ଦକ୍ଷିଣ ଆଣ୍ଡାମାନ ତ ବର୍ତ୍ତମାନ ତାର କୌଣସି ସିଷ୍ଟମର ଓରିଜିନ୍ ହେଇନି, କିନ୍ତୁ ଯାହା ମଡେଲ ଅନୁସାରେ ଜଣାପଡ଼ୁଛି 4-5 ତାରିଖ ବେଳକୁ ଆପଣ ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ ବି ଦେଖାଉଛି, କିନ୍ତୁ ଅଧିକାଂଶ ମଡେଲ ଦେଖାଉଛି ସେଟା ଇଣ୍ଟେନ୍ସିଫାଇ କରିକି ସାଇକ୍ଲୋନିକ ଷ୍ଟର୍ମ ଯାଇପାରେ। ଯଦି କୌଣସି ଫେଭରେବଲ ମାନେ ରହିଲା ପାରାମିଟର୍ସ ତାହେଲେ ସେ ସିଭିୟର ସାଇକ୍ଲୋନ ହେଇପାରେ। ଆଉ ତାର କ୍ରସ୍ଟା ତ ଏପର୍ଯ୍ୟନ୍ତ ଯେଉଁଟା ଦେଖାଉଛି ବିଭିନ୍ନ ମଡେଲ ତାର ଚେଞ୍ଜ ରହୁଛି, ତଥାପି କେତେକ ମଡେଲ ଦେଖାଉଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର, କେତେକ ଓଡ଼ିଶା ଆଉ କେତେକ ଏଇ ଟାଇପ୍ର ଦେଖାଉଛନ୍ତି, ବିଶେଷ କରି ଆନ୍ଧ୍ର ଓଡ଼ିଶା ଆଉ ଓଡ଼ିଶା ବର୍ଡର ଦେଖାଉଛନ୍ତି, ଆଉ ୱେଷ୍ଟବେଙ୍ଗଲ ବି କେତେକ ମଡେଲ ବି ଇଣ୍ଡିକେଟ୍ କରୁଛନ୍ତି। ତାମାନେ ଯଦି ଆପଣ ତାକୁ ଆନାଲିସିସ୍ଟାରୁ ଜଣାପଡ଼ୁଛି ଓଡ଼ିଶାରେ ବି ପ୍ରଭାବ ନ ରହେ ବୋଲି କହିହେବନି, ପଡ଼ିପାରେ ଓଡ଼ିଶାର ପ୍ରଭାବ। ଡିପେଣ୍ଡ କରୁଛି 6-7 ତାରିଖ ବେଳକୁ ସିଷ୍ଟମଟା କେମିତି କ'ଣ ବିହେଭ୍ କରୁଛି, ଆଉ ଏବେ ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି ଓଡ଼ିଶାରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, କିନ୍ତୁ ନିଶ୍ଚିତ ହୋଇପାରିବନି, କାରଣ ଆନ୍ଧ୍ର ଓଡ଼ିଶା ବର୍ଡର ବି ହୋଇପାରେ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ବି ହୋଇପାରେ, ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ ବି ତାର ପ୍ରଭାବ ପଡ଼ିପାରେ, କିନ୍ତୁ ତଥାପି ଓଡ଼ିଶାରେ ପ୍ରଭାବ ନ ପଡ଼େ ବୋଲି ମାନେ କହିହେବନି। ଦେଖାଉଛି ଆକ୍ଚୁଆଲି ପୁରୀ ଗୋପାଳପୁର ଗୋଟିଏ ହିଁ ମଡେଲ ଦେଖାଉଛି, କିନ୍ତୁ ପୁରୀ ଗୋପାଳପୁର ନାହିଁ, ଦକ୍ଷିଣ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରପ୍ରଦେଶ ଦେଖାଉଛି, ଆଉ ଅଧିକାଂଶ ମଡେଲ ଦେଖାଉଛନ୍ତି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ସେ ପକେଟରେ ବି ଦେଖାଉଛନ୍ତି, ଜଗତସିଂହପୁର ଭଦ୍ରକ ଏଇ ଯେଉଁ ପକେଟରେ ସେଠି ବି ଇଣ୍ଡିକେଟ୍ କରୁଛନ୍ତି। କିନ୍ତୁ ମେଟ୍ରୋଲୋଜିକାଲ ପାରାମିଟର୍ସ ଏଭ୍ରିଡେ ଚେଞ୍ଜ ରହୁଛି, ଏକାଠ ରହୁନି ସବୁଦିନେ, ସେ ଅନୁସାରେ ମଡେଲ ସେ ପାରାମିଟର ନେଲା ପରେ ତାର ଡେ ଟୁ ଡେ ଥୋଡ଼ା ବହୁତ ଭାରିଏସନ୍ ଆସୁଛି, କେତେବେଳେ ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡର ଦେଖାଇପାରେ, କେତେବେଳେ ଓଡ଼ିଶା ଉପରେ ଦେଖାଇପାରେ, କେତେବେଳେ ଆନ୍ଧ୍ର ଆଉ ଓଡ଼ିଶା ବର୍ଡର ବି ଦେଖାଇପାରେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ ଯେଉଁଟା ଆମେ କହୁଛୁ ବା ମଡେଲ ଦେଖାଉଛି ସେ ତ ଏକ୍ଜାକ୍ଟଲି ସେମ୍ ଟାଇପ୍ର ନ ହେଇପାରେ, ଥୋଡ଼ା ବହୁତ ଚେଞ୍ଜ ହେଇପାରେ। କାରଣ ମୋ କହିବା କଥା ଆପଣଙ୍କର ବାଂଲାଦେଶ ଆଉ ସିକିମ୍ ପଟରେ ବି କାଫି ଥଣ୍ଡର ଆକ୍ଟିଭିଟି ରହୁଛି, ଆଉ ଓଡ଼ିଶା ପଟରେ ବି ଆପଣଙ୍କର ହିଟ୍ ୱେଭ୍ ରହୁଛି, ଛତିଶଗଡ଼ ସେପଟ ସାଇଡ୍ ରହୁଛି, ଓଡ଼ିଶାରେ ଯଦିଓ କମ୍ ହିଟ୍ ୱେଭ୍ ଧୀରେ ଧୀରେ ହେଇଯିବ ନେକ୍ସଟ 1 or 2 days ଭିତରେ, କିନ୍ତୁ ଏସବୁ ତାର ବି କିଛି ପ୍ରଭାବ ରହିବ ଯେ କି ସାଇକ୍ଲୋନକୁ ସେ ଦିଗକୁ ଟାଣି ଆଣିବା ପାଇଁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 5-6 ତାରିଖକୁ ସେତେବେଳେ ୱେଦର ପାଟର୍ନ କେମିତି ରହୁଛି ଡିଫରେଣ୍ଟ ଲୋକେସନ୍ରେ। ଆଉ ଆମର ଯେଉଁ ରହିଛି ସବୁ ଅନ୍ୟ ପାରାମିଟର ଯେଉଁଠି ରହୁଛି ୱିଣ୍ଡ ସିୟର, ବାୟୁମଣ୍ଡଳର ଲୋଅର ପାର୍ଟ ଆଉ ବାୟୁମଣ୍ଡଳର ଅପର ପାର୍ଟ ଭିତରେ ୱିଣ୍ଡର ଡିଫରେନ୍ସ କେତେ ରହୁଛି, ତାପରେ ଆପଣଙ୍କର ୱିଣ୍ଡ ଫ୍ଲୋଟା କେମିତି ରହୁଛି, କେଉଁ ଯେଉଁ କ୍ଲକ୍ ମାନେ ଆଣ୍ଟି କ୍ଲକ୍ ଆଜି ମୁଭମେଣ୍ଟଟା ରହିବ ଯେଉଁଟାକୁ କହୁଛନ୍ତି ଘୂର୍ଣ୍ଣିବଳୟ, ସେ କେତେ ଷ୍ଟ୍ରଙ୍ଗ ହେଉଛି ଆଉ କେଉଁ ଡିରେକ୍ସନରେ ତାର ଅଧିକ ଫୋର୍ସ ପଡ଼ୁଛି, ସେଗୁଡ଼ା ସବୁ ଦେଖିବାକୁ ପଡ଼େ। ସେହି ସମୟରେ ହିଁ ଆପଣ ଜାଣିପାରିବେ ଯେ କେଉଁ ଡିରେକ୍ସନରେ ଯାଉଛି, ଥୋଡ଼ା ବହୁତ ଚେଞ୍ଜ ହୋଇପାରେ ଇଭିନ 8 ତାରିଖ 9 ତାରିଖ 10 ତାରିଖରେ ଥୋଡ଼ା ବହୁତ, କିନ୍ତୁ ମ୍ୟାକ୍ସିମମ୍ ମଡେଲ ଦେଖାଉଛନ୍ତି 10 ତାରିଖକୁ ଉପକୂଳ ପାଖାପାଖି ଆସିଯିବାର ସମ୍ଭାବନା ରହୁଛି।